ସାଙ୍ଗମାନେ ସାଙ୍ଗମାନେ ଆଗକୁ ରଜ ଅଛି। ଆମ କଲେଜ ହଷ୍ଟେଲ ବି ଛୁଟି ପଡ଼ିଯାଇଛି। ଆଉ ସାଙ୍ଗମାନେ ଏଇଠି ଦେଖୁନ ନା ମୋର ଯେ କଣଟା ବାହାରିଛି, ମନ ଖାଲି ଦୁଃଖ ହେଉଛି। ଆଗକୁ ଯେ ରଜ ଆଉଛି କାହାକୁ ମୁହଁ ଦେଖିପାରିବି କୁହ ତ ମତେ। Oh my God! ଜଗନ୍ନାଥ ଯୋଡ଼ୁଛି ହାତ ଜୟ ଜଗନ୍ନାଥ। उठ जा उठ जा उठ रे चल चल उठ। ହଉ ତମେ ଯଦି କହୁଛ ତାହେଲେ ଉଠି ପଡ଼ୁଛି। ସାଙ୍ଗମାନେ ସକାଳେ ସକାଳେ ହେଇଗଲା, ଉଠି ପଡ଼ିଲି। ଉଠି ପଡ଼ିକି ବ୍ରସ୍ କରିବାକୁ ଲାଗି ପଡ଼ିଲି। ବ୍ରସ୍ କରିସାରିଲା ପରେ ମୁହଁ ଧୋଇଦେଲି। ତାପରେ ଆଜି ଆମ କଲେଜ ଛୁଟି ପଡ଼ିଗଲା ରଜ ପାଇଁ। ତାପରେ ଗାଧେଇ ଗୁଧାକି ଆସିଗଲି। ପୁରା ଦେଖନ୍ତୁ ଆଉ ମୋ ମୁହଁରେ ଏମିତି କ'ଣ ଯେ ବାହାରିଛି ଜାଣିପାରୁନାହିଁ କ'ଣ ହେଇଛି। ତାପରେ ସାଙ୍ଗମାନେ ଖାଇସାରିଲା ପରେ ମୋ ଭାଇ ଆସିଗଲେ। ମୁଁ ଏବେ ଘରକୁ ଯିବି। ଡୋର୍ ଦେଇକି ସବୁଆଡ଼େ ସବୁ ରୁମ୍ରେ ଡୋର୍ ଦେଇକି ମୁଁ ଏବେ ଘରକୁ ଯିବି। ଚାଲନ୍ତୁ ଭାଇ ମୁଁ ବାଟରେ ଆସିଥିଲୁ। ତାପରେ ମୋ ଭାଇ ଛାଡ଼ି ଦେଇକି ତାପରେ ସିଏ ତାଙ୍କ ଡ୍ୟୁଟିରେ ବାହାରିଗଲେ। ତାପରେ ମୁଁ ଘରକୁ ଆସିକି ଏଠି ସବୁ କାମ ଚାଲିଥିଲା ବାଥରୁମ୍ ଘରେ ଆଉ ଉପରେ ସବୁ ପଲସ୍ରା ଯେତିକି ହେଉଥିଲା। ଏପଟେ ଦେଖନ୍ତୁ ପୁରା ପଲସ୍ରା ଏକା ହେଉଛି, କାମ ଲୋକ ଆଇଛନ୍ତି କାମ କରୁଛନ୍ତି। ତାପରେ ଏଠି ଆମର ଅନ୍ୟାନ୍ୟ ଗଛ ଯେତିକି ଲାଗିଥିଲା, ବହୁତ ସାରା ଗଛ ଲାଗିଥିଲା, ବହୁତ ଭଲ ବି ଦେଖାଯାଉଥିଲା। ଆଉ ଏଇ ଗଛର ନାଁ କିଏ ଜାଣିଛ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ବହୁତ ସୁନ୍ଦର ଲାଗେ ଗଛ ଲଗେଇବା ପାଇଁ। ଗଛରେ ଫୁଲ ଏବେ ତୋଳିତେ ଇଚ୍ଛା ହୁଏନି, କିନ୍ତୁ ଲଗେଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଏଗୁଡ଼ା ସବୁ ମୋ ମାଆ ଲଗେଇଛନ୍ତି, କିନ୍ତୁ ରଜନୀଗନ୍ଧା ମୁଁ ଲଗେଇଛି। ସେଇଟା ମୋ କାମ, ସେଇଟା ମୁଁ ଲଗେଇଛି। ଇଏ ହେଉଛି କନିଅରି ଗଛ। ଆପଣମାନଙ୍କୁ ଦେଖାଉଛି ବହୁତ ସାରା ଆମ ଗଛ ଲାଗିଛି। ଛାତରେ ଖାଲି ଗଛ ଆଉ କିଛି ନାହିଁ, ମାନେ ଭଲ ଗଛ ହେଲା, ଆଉ କିଛି ବି ନାହିଁ। ସାଙ୍ଗମାନେ ଛାତ ଉପରେ ପଳେଇ ଆସିସାରିଲା ପରେ ସାଇକେଲଟା ବହୁତ ମଇଳା ହେଇଲା, ତାକୁ ମୁଁ ପୋଛାପୋଛି କରୁଥିଲି। ପୋଛାପୋଛି କରିସାରିଲା ପରେ ମୋ ମାମା ଡାକିଲେ ଖାଇବା ପାଇଁ। ଭାତ, କଲା ଚିପ୍ସ, ଡାଲି ଆଉ ପୋଟଳ ରସା ଏତିକି ଖାଇ ଦେଇକି ଟିକେ ଯାଇକି ରେଷ୍ଟ ନେଇଥିଲି। ଏବେ ସାଙ୍ଗମାନେ ଉଠିଲି। ଆଉ ଆଜିକା ପାଇଁ ଭିଡ଼ିଓ ଏତିକି ସାଙ୍ଗମାନେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।